Hello everyone, welcome to my mini vlog. ତ ଆଜି ମୁଁ କ'ଣ ପାଇଁ ରେଡ଼ି ହେଇଛି, ଆପଣମାନଙ୍କୁ ମୁଁ କହୁଛି। ଆଜି ଆମେ ଯାଉଛୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ତ ଆପଣମାନଙ୍କୁ ବି ଦେଖେଇବି ସମଲେଶ୍ୱରୀ ମନ୍ଦିର। ତ ଆପଣ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲ, ଏଥର ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି। ତ ରେଡ଼ି ହେଇକି ଆମେ ଫାଇନାଲି ବସିଯାଇଥିଲୁ ଗାଡ଼ିରେ। ବହୁତ ସାରା ଗରମ ହେଉଥିଲା ଆଜି। ତାପରେ ଫାଇନାଲି ଆମ ଗାଡ଼ି ଚାଲିଲା। ଟୋଲଗେଟ୍ରେ ଆମର ପଇସା ନଥିଲା, ପଇସା ପକେଇକି ଆମେ ପୁଣି ଗଲୁ। ତ ଯିବା ବାଟରେ ଦେଖିପାରୁଥିବେ, ସମ୍ବଲପୁର ବର୍ଡ଼ର ଦେଖି ଭାରି ଲୋଭ ଲାଗିଲା, କାହିଁକିନା ସମ୍ବଲପୁରର ସବୁ ବର୍ଡ଼ର, କଳା ସଂସ୍କୃତି ବହୁତ ହିଁ ବଢ଼ିଆ ଥାଏ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ଲାଗୁଛି, ମାଆଙ୍କ ମନ୍ଦିର। ଆଉ ତା ଫାଇନାଲି ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କଲି। ପ୍ରବେଶ କଲା ପରେ ଟିକେ ଭଲସେ ଗୋଡ଼ ହାତ ଧୋଇ ବୋଲି ପଳେଇଲି। ଧୁଆ ଧୋଇ ହେଇଗଲି, ପାଣି ଛିଞ୍ଚିଗଲି। ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା, ସବୁଥିରେ କୁହାଯାଇଛି। ତ ଫାଇନାଲି ବହୁତ ଲୋକ ଆସିଥିଲେ ସେଠି, ବହୁତ ଲୋକର ବୁଲାବୁଲି କଲେ। ଦେଖିପାରୁଥିବେ, ଆମେ ବି ଲାଇନ୍ କରି ଛିଡ଼ା ହେଲୁ। ଲାଇନ୍ରେ ଯାଇକି ଛିଡ଼ା ହେଇକି ବ୍ୟାରିକେଡ଼ ଭିତରେ। ତ ବ୍ୟାରିକେଡ଼ ଭିତରେ ଧାଡ଼ିକି ଠିଆ ହେବା ପରେ ଦେଖିପାରୁଥିବେ, ସବୁ କିଛି ଲୋକେସନ୍ ଥିଲା ଆମର। ତ ସମସ୍ତେ ଧାଡ଼ି ହେଇକି ଆମେ ଠିଆ ଯାଇଥିଲୁ ମନ୍ଦିର ପାଖରେ। ମୁଁ ଆପଣଙ୍କୁ ଭିତର ମନ୍ଦିର ଦେଖେଇ ପାରିବିନି, ସରି। ତ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେତିକିରେ ମୁଁ ଆପଣଙ୍କୁ ବାହାରଟା ଦେଖାଉଛି। ତାପରେ ଆମେ ବାହାରେ ଢେର ସାରା ଫଟୋ ଫଟୋ ଉଠା ଉଠି କରିଥିଲୁ। ମୁଁ ବି ବହୁତ ସାରା ଭିଡ଼ିଓ କରିଥିଲି, ଫଟୋ ଉଠେଇଥିଲି, ଆପଣମାନଙ୍କୁ ଦେଖାଉଛି। ତାପରେ ସେଠୁ ଆମେ ବାହାରି ଯାଇଥିଲୁ ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକ ଦେଖିବା, ତ ପୂଜା ସାମଗ୍ରୀ ଦୋକାନ। ତାପରେ ବାହାରି ଯାଇଥିଲି ସେଠି ଥିବା ନଦୀକୁ, ମାଆଙ୍କର ନଦୀରେ। ଦେଖିପାରୁଥିବେ, ବହୁତ ପାଣି ଏବେ ଅଛି, ଯେହେତୁ ହୀରାକୁଦର ସବୁ ଡ୍ୟାମ୍ ଖୋଲା ହେଇଛି କିଛିଟା। ତ ପାଣି ବହୁତ ମାତ୍ରା ଅଛି। ଲୋକ ତ ସେମାନଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ଦେଖିପାରୁଥିବେ, ମୁଁ ସେଇଠି ବି ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି ଯାଇକି, ଲୋକମାନେ ଅନଉଥାନ୍ତି। ତାପରେ ଆସିଲି ମୁଁ ଡ୍ରେସ୍ ଥିବା ଜାଗାକୁ। ଦେଖିପାରୁଥିବେ, ସମ୍ବଲପୁରରେ ବହୁତ ହିଁ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣଙ୍କୁ ଯଦି ଡ୍ରେସ୍ ଦରକାର, ତାହେଲେ ଆସନ୍ତୁ ମା ସମଲେଶ୍ୱରୀ ମନ୍ଦିରକୁ। ମାତ୍ର 300 ଟଙ୍କାରେ ଆପଣ ପାଇପାରିବେ ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍। ଦେଖିପାରୁଥିବେ, ସମ୍ବଲପୁରର ଡିଜାଇନ୍, ଓ ମାଇ ଗଡ୍! ଓଡ଼ିଶାରେ ମାନେ ସମ୍ବଲପୁରର ଗୋଟେ ଅଲଗା ପ୍ରକାର ଇଏ ଅଛି, ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ, ସମ୍ବଲପୁରର ସୁନ୍ଦର ସୁନ୍ଦର ଡ୍ରେସ୍ ଆପଣଙ୍କୁ ଯଦି ଦରକାର, ଆସନ୍ତୁ ତାହେଲେ ନିଅନ୍ତୁ। ବହୁତ କମ୍ରେ, ବହୁତ ଶସ୍ତାରେ ଅଛି। ତାପରେ ଆମେ ଯାଇଥିଲୁ ଗୋଟେ ଦୋକାନକୁ। ଦେଖିଲା ଗୋଟେ ବାଲକୃଷ୍ଣ ଥିଲେ, କ୍ୟୁଟ୍ ହେଇଥିଲେ, ପୁରା ବହୁତ ହିଁ କ୍ୟୁଟ୍ ହେଇଥିଲେ, ଦେଖିପାରୁଥିବେ। ତ ସେ ଦୋକାନରୁ ବି ଆମେ କିଛି ସପିଂ କଲୁ। ତାପରେ ଆଉ ନେକ୍ସଟ ଦୋକାନକୁ ଗୋଟେ ଗଲୁ। ନେକ୍ସଟ ଦୋକାନ ବି ବଢ଼ିଆ ବଢ଼ିଆ କଲରଫୁଲ୍ ଶାଢ଼ୀ ଦେଖି ମନ ପୁରା ଖୁସି ହେଇଯାଇଥିଲା। ତାପରେ ଆମେ ଦେଖିଥିଲୁ ଗୋଟେ କିଛି ଚପଲ। ଚପଲ କିଛି ଦୋକାନରେ କେହି ନଥିଲେ, ତ ଆମେ ରିଟର୍ନ ଫେରିକି ପଳେଇ ଆସିଥିଲୁ। ତାପରେ ଆମେ ସେଠୁ ଆମେ ବାହାରି ଆସିଥିଲୁ, ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ଆମେ ବାହାରି ଆସିଥିଲୁ। ବାଟରେ ମୁଁ ମଞ୍ଚୁରିଆନ୍ ଖାଇଲି, ଭେଜ୍ ମଞ୍ଚୁରିଆନ୍। ଯଦି ଆଜି ସୋମବାର ମୋର, ତ ସେଥିପାଇଁ ମୁଁ ଆଇଁଷ ଖାଇଲିନି। ତ ତାପରେ ଆମେ ସାରିକି ଘରକୁ ଫେରିଲୁ। ଦେଖିପାରୁଥିବେ, କି ସୁନ୍ଦର ଲାଇଟ୍ ସହିତ ସଜା ହେଇଛି। ତ ଆଜିର ବ୍ଲଗିଂ ଏଇଠି ରଖୁଛି। ବାଏ।